ପିଲାମାନେ ରଶ୍ମି ସାର୍ ଏ ଟୁ ଜେଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ଫୋର୍ଥ ସେମିଷ୍ଟର ଯେଉଁମାନଙ୍କର ହେଲା ସେମାନଙ୍କର କୋର୍ ନାଇନ୍ରେ ୟୁନିଟି ଫୋର୍ରେ ଅଛି କ୍ରିଟିସିଜିମ୍ ଆରିଷ୍ଟୋଟେଲ୍ଙ୍କର ପୋଏଟିକ୍ସ ଚାପ୍ଟର ସିକ୍ସ ସେଭେନ୍ ଏଇଟ୍ ମୁଁ ପଢ଼େଇଛି ଚ୍ୟାନେଲ୍ରେ ଅଛି ତୁମମାନେ ଦେଖିବ। ଆଜି ଆଲୋଚନା କରିବା ଆରିଷ୍ଟୋଟେଲ୍ଙ୍କର ବାୟୋଗ୍ରାଫି ବା ତାଙ୍କ ଜୀବନୀ। ଲେଟ୍ ଅସ୍ ଷ୍ଟାର୍ଟ। ପିଲାମାନେ ପୃଥିବୀର ଅନ୍ୟାନ୍ୟ ଦାର୍ଶନିକ ଓ ମହାପୁରୁଷମାନଙ୍କ ପରି ଆରିଷ୍ଟୋଟେଲ୍ ମଧ୍ୟ ତାଙ୍କ ପରିବେଶ ଓ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ଦର୍ଶନରେ ତତ୍କାଳୀନ ଗ୍ରୀକ୍ ଜୀବନର ପ୍ରଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥାଏ। ସେ ଥିଲେ ମାସିଡୋନିଆର ସମ୍ରାଟ ଫିଲିମଙ୍କର ଦରବାରୀ ଚିକିତ୍ସକଙ୍କର ଏକମାତ୍ର ସନ୍ତାନ। ମାତ୍ର ଖୁବ୍ କମ୍ ବୟସରେ ସେ ମାତାପିତାଙ୍କୁ ହରାଇ ତାଙ୍କ ପିତାଙ୍କ ବାଲ୍ୟବନ୍ଧୁଙ୍କ ଦ୍ୱାରା ମାସିଆରେ ଲାଳିତ ପାଳିତ ହେଉଥିଲେ। ବାଲ୍ୟବସ୍ଥାରୁ ଆରିଷ୍ଟୋଟେଲ୍ଙ୍କର ରାଜଦରବାର ଅଦାଲତ ରାଜକୀୟ ବିଧିବିଧାନ ସମ୍ପର୍କରେ ଧାରଣା ସୃଷ୍ଟି ହୋଇଥିଲା। କାହିଁକି ନା ତାଙ୍କ ବାପା ଯିଏ ସମ୍ରାଟ ଫିଲିମଙ୍କର ଚିକିତ୍ସକ ଥିଲେ ତେଣୁ ରାଜଦରବାରୀ ସହିତ ତାଙ୍କର ସମ୍ପର୍କ ବହୁତ ପୁରୁଣା। ଆରିଷ୍ଟୋଟେଲ୍ଙ୍କର ଭୌତିକ ବିଜ୍ଞାନ ନ୍ୟାୟ ଓ ପ୍ରାଣୀ ବିଜ୍ଞାନ ପ୍ରତି ବିଶେଷ ଆକର୍ଷଣ ଥିଲା। ସେ 17 ବର୍ଷ ବୟସରେ ପ୍ଲାଟୋଙ୍କ ନିର୍ମିତ ଏକାଡେମୀରେ ଯୋଗଦେଇ ଦୀର୍ଘ 20 ବର୍ଷ କାଳ ବିଦ୍ୟା ଅଧ୍ୟୟନ କରିଥିଲେ। ଏହି ସମୟରେ ପ୍ଲାଟୋଙ୍କ ଦର୍ଶନର ପ୍ରଭାବ ଆରିଷ୍ଟୋଟେଲ୍ଙ୍କ ଉପରେ ପଡ଼ିଥିଲା। ଖ୍ରୀଷ୍ଟପୂର୍ବ 347ରେ ପ୍ଲାଟୋଙ୍କ ମୃତ୍ୟୁ ପରେ ଆରିଷ୍ଟୋଟେଲ୍ ଏଥେନ୍ସ ପରିତ୍ୟାଗ କରି ପୃଥିବୀର ବିଭିନ୍ନ ରାଷ୍ଟ୍ର ଭ୍ରମଣ କରି ରାଜନୈତିକ ସଂଗଠନଗୁଡ଼ିକ ବିଷୟରେ ଜ୍ଞାନ ଆହରଣ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 346ରୁ 313 ପର୍ଯ୍ୟନ୍ତ ହର୍ମିଆସ୍ଙ୍କ ରାଜଦରବାରରେ ରହୁଥିଲେ। ଖ୍ରୀଷ୍ଟପୂର୍ବ 342ରେ ସେ ମାସିଡୋନିଆର ରାଜପୁତ୍ର ଆଲେକଜାଣ୍ଡରଙ୍କର ଘରୋଇ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଖ୍ରୀଷ୍ଟପୂର୍ବ 335ରେ ଆରିଷ୍ଟୋଟେଲ୍ ଏଥେନ୍ସ ପ୍ରତ୍ୟାବର୍ତ୍ତନ କରି ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଯାହାକି ଲିସିୟମ୍ ବା ଲାଇସିୟମ୍ ଯାହା ତୁମେ କହିପାର ତାହା ନାମରେ ପରିଚିତ ଥିଲା। ସେ ଲିସିୟମ୍ ତାଙ୍କ ବନ୍ଧୁ ହର୍ମିଆସ୍ଙ୍କ ପୋଷ୍ୟ କନ୍ୟାକୁ ବିବାହ କରିଥିଲେ। ସେ ପତ୍ନୀ ଓ ସମ୍ପତ୍ତିର ସାମ୍ୟବାଦର ମତ ବିରୋଧୀ ଥିଲେ। ମାସିଡୋନିଆମାନଙ୍କ ବିରୁଦ୍ଧ ଆଚରଣ କରି ହେଲେନ୍ ରାଜ୍ୟରେ ସୃଷ୍ଟି ହୋଇଥିବା ଆଇନବିହୀନ ଗଣତନ୍ତ୍ର ଓ ସ୍ୱାର୍ଥ ସମ୍ବଳିତ ଅଲିଗ୍ରାସି ଆରିଷ୍ଟୋଟେଲ୍ଙ୍କୁ ବିବାଦ ଘରକୁ ଟାଣି ନେଇଥିଲା। ଆଲେକଜାଣ୍ଡରଙ୍କ ଶତ୍ରୁମାନେ ଆରିଷ୍ଟୋଟେଲ୍ଙ୍କୁ ତାଙ୍କର ଅପଧର୍ମନୀତି ଓ ନିଶ୍ୱରବାଦ ପାଇଁ ଦୋଷାରୋପ କରିଥିଲେ। ଫଳରେ ଆରିଷ୍ଟୋଟେଲ୍ ଆତ୍ମରକ୍ଷା ପାଇଁ ଚାଲ୍ସିମ୍ ବଳାଇଥିଲେ। ଠିକ୍ ବର୍ଷକ ପରେ ସେ ଖ୍ରୀଷ୍ଟପୂର୍ବ 322ରେ ଇହଲୀଳା ସମ୍ବରଣ କରିଥିଲେ। ତ ପିଲାମାନେ ଆରିଷ୍ଟୋଟେଲ୍ଙ୍କ ଜୀବନୀ ବିଷୟରେ ମୁଁ ସଂକ୍ଷେପରେ କହିଦେଲି ଏବଂ ଆକୁ ଦେଖି ସାରିଲା ପରେ ତୁମମାନେ ପୋଏଟିକ୍ସକୁ ଯାଇକି ଦେଖିବ। ଫୋର୍ଥ ସେମିଷ୍ଟର ପ୍ଲେଲିଷ୍ଟରେ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। ହାଭ୍ ଏ ଗୁଡ୍ ଡେ।